ହାଇ ସାଙ୍ଗମାନେ, ଆଜି ପ୍ରସ୍ତୁତ କରିବା ଭଣ୍ଡା ତରକାରୀ, ଯେଉଁ କଦଳୀ ଭଣ୍ଡା ତରକାରୀ। ତ ଦେଖନ୍ତୁ, ଏ ଭଣ୍ଡା ଆମେ ଗଛରୁ ତୋଳି ଆଣିଥିଲୁ, ତ ତାକୁ ଏବେ ବନେଇଦେବା। ତ ତାକୁ ଏମିତି ଫାଷ୍ଟ ବନେଇଦେବେ ଭଲରେ। ତ ଏମିତି ବନେଇ ସାରିଲା ପରେ ତାକୁ ଟିକେ ଛୋଟ ଛୋଟ ପିସ୍ରେ କାଟିଦେବ। ତ କାଟିଦେଲା ପରେ ତାକୁ ଆମେ ଭଲ ଭାବରେ ଧୋଇଦେବା ପାଣିରେ। ତ ଦେଖିପାରୁଥିବେ ମୁଁ କେମିତି ଧୋଇ ଆଣିଲି। ତ ତା ଦେହରେ କିଛି ଅଦା ରସୁଣକୁ ପେଷ୍ଟ ବନେଇଦେବା ଆମେ ବାଟିକି। ତ ଦେଖିପାରୁଥିବେ ମୁଁ ବାଟିଦେଲି। ତ ଆଉ କିଛି ସାମଗ୍ରୀ ଅଛି, ଯେଉଁଟାକି ପିଆଜ, ଟମାଟୋ, ଗୋଟା ମସଲା, କଞ୍ଚା ଲଙ୍କା, ଧନିଆ ପତ୍ର, ଆଳୁ, ଅଦା ରସୁଣ ପେଷ୍ଟ। ତ ସେ ଭଣ୍ଡାକୁ ଆମେ ଯେଉଁ କାଟିକି ରଖିଥିଲେ, ତାକୁ ଆମେ ଟିକେ ଗରମ ପାଣିରେ ହଳଦୀ ପକାଇକି ତାକୁ ଆମେ ସିଝେଇଦେବା, ଯେଉଁଥିରେ କି ତା କଷା ପାଣିଟା ବାହାରିଯିବ। ତ ସେଥିରେ କିଛି ହଳଦୀ, କିଛି ଲୁଣ ପକାଇକି ଆମେ ସିଝିବା ପାଇଁ ଛାଡ଼ିଦେବା 5-10 ମିନିଟ୍। ତ ଦେଖିପାରୁଥିବେ, 5-10 ମିନିଟ୍ ପରେ ଆମର ଭଣ୍ଡାଟା ସିଝି ଯାଇଛି। ତ ତାକୁ ଆମେ ଗୋଟେ ବାଉଲରେ କାଢ଼ିଦେବା। ତ ଦେଖିପାରୁଥିବେ ମୁଁ କେମିତି କାଢ଼ିଦେଲି। ତ ତାପରେ କିଛି ତେଲ ଦେଇକି ତାକୁ ଆମେ ସେ ସିଝେଇଥିବା ଭଣ୍ଡାକୁ ଆଉ ଥରେ ପକାଇକି ତାକୁ ଭାଜି ନେବା। ତ ତାକୁ ଟିକେ ଭଲ ଭାବରେ ଭାଜି ସାରିଲା ପରେ ଆମେ ତା ଦେହରେ ଯେଉଁ ଆଳୁ ପକାଇବା, ତାକୁ ବି ଆମେ ଭାଜି ନେବା ତେଲରେ। ତ ଆଳୁରେ ଟିକେ ଲୁଣ ଆଉ ଟିକେ ହଳଦୀ ପକାଇକି ସେଥିରେ ଆମେ ଭଲସେ ଭାଜିଦେବା। ତ ଦେଖିପାରୁଥିବ ଆଳୁ ବି ଭାଜି ହେଇଗଲାଣି। ତ ତାକୁ ଏବେ ଆମେ ଗୋଟେ ବାଉଲରେ କାଢ଼ି ଦେଇକି ତା ଦେହରେ ଆଉ କିଛି ଟିକେ ତେଲ ଦେଇକି, ବେଶୀ ତେଲ ଦେବେନି, ଅଳ୍ପ ଟିକେ ତେଲ ଦେଇକି ଜିରା, ଗୋଟା ଗରମ ମସଲା ଯେଉଁ ରଖିଥିଲେ ତାକୁ ପକାଇଦେବା। ପକାଇ ଦେଇକି ଟିକେ ଭାଜି ଦେଇକି ତା ଦେହରେ ଆମେ ଏବେ ଆମେ ପିଆଜକୁ ଏଡ଼୍ କରିଦେବା। ତ ପିଆଜ ବେଶୀ ଭାଜିବେନି, ବେଶୀ ଭାଜିଲେ ଆମ ତରକାରୀଟା ଟିକେ ପିତା ଲାଗିବ। ତ ତା ଦେହରେ କିଛି କଞ୍ଚା ଲଙ୍କା ରଖିକି ଆଉ ଟିକେ ଭାଜି ଦେଇକି ଲଙ୍କା ଗୁଣ୍ଡ ଟିକେ ପକାଇଦେବା, ଯେଉଁଥିରେ କି ତରକାରୀଟା ଆମର କଲର୍ ଆସିବ, ଲଙ୍କା ହଳଦୀ ଗୁଣ୍ଡ। ତ ତା ଦେହରେ ଯେଉଁ ମସଲା ଆମେ ବାଟିକି ରଖିଥିଲେ, ଅଦା ରସୁଣ ପେଷ୍ଟ, ତ କିଛି ଦେଇଦେବା। ତାକୁ ଦେଇଦେଇକି ଭଲସେ ତାକୁ ମିକ୍ସ କରିକି ତା ଦେହରେ ଟମାଟୋ କାଟିଥିଲେ ତାକୁ ବି ଦେଇଦେବା। ତ ମସଲା ଭଲସେ ଜାରି ହେଇଗଲେ ଟିକେ ୱେଟ୍ କରିବେ ମସଲା ଜାରି ହେଇଗଲା ପର୍ଯ୍ୟନ୍ତ। ତ ମସଲା ଜାରି ହେଇଗଲା ପରେ ଆମେ ତା ଦେହରେ ଭାଜିକି ରଖିଥିବା ଭଣ୍ଡା ଆଳୁକୁ ଆମେ ଏଡ଼୍ କରିବା। ତ ଦେଖିପାରୁଥିବେ ମୋର ମସଲା ଜାରି ହେଇଗଲା। ତ ତା ଦେହରେ ମୁଁ ଏବେ ଭାଜିକି ରଖିଥିବା ଭଣ୍ଡା ଆଉ ଆଳୁକୁ ଏଡ଼୍ କରିଦେଲି। ତ ତାକୁ ଟିକେ ଭଲସେ କଷିଦେବା 5 ମିନିଟ୍। ତ ଦେଖିପାରୁଥିବେ ମୁଁ ତାକୁ ଭଲସେ କଷିଦେଲି। ତ ୟା ପରେ ଆମେ ୟା ଦେହରେ ପାଣି ଏଡ଼୍ କରିବା। ତ ଗ୍ରେଭି ଅନୁସାରେ ଆପଣମାନେ ପାଣି ଦେବେ। ତ ମୁଁ ଟିକେ କଷା ଟାଇପ୍ରେ ରଖିବି, ତ ଅଳ୍ପ ପାଣି ଦେଉଛି। ତା ଦେହରେ ଆମେ ଧନିଆ ପତ୍ର ଆଉ ଗରମ ମସଲାକୁ ଏଡ଼୍ କରିଦେବା। ତ ଟିକେ ଫୁଟିବା ପାଇଁ